ଆଜିର ଏହି ପ୍ରସଙ୍ଗରେ ଆମେ ଏକ ଅତି ଗୁରୁତ୍ୱପୂର୍ଣ୍ଣ ଓ ସାଂଘାତିକ ଘଟଣା ଉପରେ ଆଲୋଚନା କରିବାକୁ ଯାଉଛୁ। TCS ନାସିକ ବିପିଓ ୟୁନିଟ୍ ସମ୍ବନ୍ଧରେ ରୁଜୁ ହୋଇଥିବା ଏଫଆଇଆର ଗୁଡ଼ିକର ଘଟଣାକ୍ରମ ଏବଂ ସେଥିରେ ଥିବା ସାଂଘାତିକ ଅଭିଯୋଗଗୁଡ଼ିକୁ ଆମେ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ଦେଖିବା। ଏହା କୌଣସି ସାଧାରଣ ଖବର ନୁହେଁ। ସୂତ୍ରରୁ ମିଳିଥିବା ତଥ୍ୟ ଆଧାରରେ ଆସନ୍ତୁ ଏହାର ପ୍ରକୃତ ଚିତ୍ର ବୁଝିବାକୁ ଚେଷ୍ଟା କରିବା। ଆଜିର ଆଲୋଚନାରେ ଆମେ ମୁଖ୍ୟତଃ ଏହି 5ଟି ପ୍ରସଙ୍ଗ ଉପରେ ନଜର ପକାଇବା। ପ୍ରଥମେ ପ୍ରାରମ୍ଭିକ ଯୋଗାଯୋଗ କେମିତି ହେଲା, ପୁଲିସ ତଦନ୍ତ କେମିତି ଆରମ୍ଭ ହେଲା, ମାନସିକ ଓ ଶାରୀରିକ ନିର୍ଯାତନାର ସ୍ତର କେତେ ଥିଲା, ଇଣ୍ଟରନାଲ କମିଟି କିପରି ବିଫଳ ହେଲା ଏବଂ ଶେଷରେ ଏହି ସୁଚିନ୍ତିତ ଶୋଷଣର ପ୍ରକ୍ରିୟା କେମିତି କାମ କରୁଥିଲା। ନମସ୍କାର, ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ ରହସ୍ୟ ଫାଇଲ୍ସ, ଯେଉଁଠି ଆମେ ନେଇ ଆସୁ ରିଏଲ କ୍ରାଇମ କାହାଣୀ, ରହସ୍ୟ ଏବଂ ଇନଭେଷ୍ଟିଗେସନର ସତ୍ୟ ଘଟଣା। ପ୍ରତ୍ୟେକ ଭିଡ଼ିଓରେ ଆମେ ଖୋଲିବା ସେହି କାହାଣୀ ଯାହା ପଛରେ ଥାଏ ଅନ୍ଧକାରର ସତ୍ୟ, ମଣିଷମାନର ରହସ୍ୟ ଏବଂ କେବେ କେବେ ଏମିତି ଘଟଣା ଯାହା ବିଶ୍ୱାସ କରିବା ମଧ୍ୟ କଠିନ। ଚାଲନ୍ତୁ ଆଜିର କାହାଣୀ ଷ୍ଟାର୍ଟ କରିବା। ଜାନୁଆରୀ 2022 ନାସିକର ଦେବଲାଲି କ୍ୟାମ୍ପର ଏକ ମାର୍କେଟରେ 23 ବର୍ଷୀୟ ଜଣେ ଝିଅଙ୍କ ସହ ଦାନିଶ ଶେଖଙ୍କ ମିଳନ ହୁଏ। ସାଧାରଣ କଥାବାର୍ତ୍ତାରୁ ଆରମ୍ଭ ହୋଇଥିବା ଏହି ପରିଚୟ ଧୀରେ ଧୀରେ ଏକ ଚିହ୍ନା ଜଣା ଅନୁଭବ ହେଉଥିଲା, କାରଣ ଦୁହେଁ ଏକ କଲେଜରୁ ଗ୍ରାଜୁଏସନ କରିଥିଲେ। ଏହି କମନ କନେକ୍ସନରୁ ଝିଅଟି ଭିତରେ ଏକ ଭରସା ଓ କମ୍ଫର୍ଟ ତିଆରି ହେଲା। ଦାନିଶ କହିଲେ ସେ TCSରେ କାମ କରୁଛନ୍ତି ଏବଂ ସେ ଯଦି ଚାହିଁବେ ତାଙ୍କୁ ଜବ୍ ମିଳାଇ ଦେବାରେ ସାହାଯ୍ୟ କରିପାରିବେ। ଏହା ଝିଅଟି ପାଇଁ ଏକ ବଡ଼ ସୁଯୋଗ ଥିଲା ଏବଂ ଏଠାରୁ ଆରମ୍ଭ ହେଲା ଦୁହେଁଙ୍କ କଥାବାର୍ତ୍ତାର ନୂଆ ଅଧ୍ୟାୟ। ଝିଅଟି ନିଜର BCA ସମ୍ପୂର୍ଣ୍ଣ କରି ଦାନିଶକୁ କହିବା ଅନୁସାରେ TCSରେ ଆପ୍ଲାଏ କଲେ ଏବଂ ଆସୋସିଏଟର ପୋଷ୍ଟରେ ସିଲେକ୍ଟ ହେଲେ। ଏବେ ଦୁହେଁ ଏକ କମ୍ପାନୀରେ, ମିଳିବା ସହଜ, କଥାବାର୍ତ୍ତା ବଢ଼ିବା ଆରମ୍ଭ ହେଲା। କଲ୍, ମେସେଜ, କ୍ୟାଣ୍ଟିନରେ ସାଙ୍ଗରେ ସମୟ କାଟିବା ସବୁକିଛି ବାହାରୁ ସାଧାରଣ ଲାଗୁଥିଲା। କିନ୍ତୁ ଜୁଲାଇ 2022ରେ ପ୍ରଥମ ଥର ପାଇଁ କାହାଣୀ ନେଲା ଏକ ଅନ୍ଧାର ମୋଡ଼। ଦାନିଶ ଶେଖ ସେ ଝିଅଟିକୁ ବାହା ହେବାର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ବନ୍ଧ ରଖିବାକୁ ଲାଗିଲେ। ଏହି ସମୟରେ ଦାନିଶ ତାଙ୍କୁ ନିଜର ସାଙ୍ଗମାନଙ୍କ ସହିତ ପରିଚୟ କରାଇଲେ। ସେମାନେ ଥିଲେ ତୌସିଫ ଅଖତର ଓ ନିଦା ଖାନ। ଧୀରେ ଧୀରେ ଗୋଟେ ଗ୍ରୁପ ତିଆରି ହେଲା। ସମସ୍ତେ ସାଙ୍ଗରେ ସମୟ କାଟିବା ଆରମ୍ଭ କଲେ। କିନ୍ତୁ ସତ୍ୟଟା କିଛି ଅଲଗା ଥିଲା। କଥାବାର୍ତ୍ତା ମଧ୍ୟରେ ଧୀରେ ଧୀରେ ଧର୍ମକୁ ନେଇ ତୁଳନା ଆରମ୍ଭ ହେଲା। ହିନ୍ଦୁ ଧର୍ମକୁ ଇଚ୍ଛା ଦେଖାଇଲେ, ଇସଲାମକୁ ଭଲ ବୋଲି ବୁଝାଇବା ଚେଷ୍ଟା କରିଲେ। ଆରମ୍ଭରେ ଏହା ସାଧାରଣ ଲାଗୁଥିଲା, କିନ୍ତୁ ଧୀରେ ଧୀରେ ସେହି କଥାଗୁଡ଼ା ଝିଅଟିଙ୍କ ମନକୁ ପ୍ରଭାବିତ କରିବାକୁ ଆରମ୍ଭ କଲା। କିନ୍ତୁ ଏହା ତ ମାତ୍ର ଆରମ୍ଭ ଥିଲା। ଜୁଲାଇ 2022 ଠାରୁ ଫେବୃଆରୀ 2026 ପର୍ଯ୍ୟନ୍ତ ପ୍ରାୟ 3.5 ବର୍ଷରେ ଯାହା ଘଟିଲା ସେହା ଥିଲା ଅତ୍ୟନ୍ତ ଭୟଙ୍କର। ପୀଡ଼ିତାଙ୍କ ଦୁର୍ବଳ ମନସ୍ଥିତିର ସୁଯୋଗ ନେଇ ପ୍ରବେଶ କରିଲେ ଦାନିଶଙ୍କ ସାଙ୍ଗ ତୌସିଫ। ସେ ଝିଅଟିକୁ ଧମକ ଦେବା ଆରମ୍ଭ କଲା ଯେ ତାର ଏବଂ ଦାନିଶଙ୍କ ମଧ୍ୟରେ ଥିବା ସମ୍ପର୍କକୁ ସେ ଝିଅଟିର ପରିବାର ଲୋକଙ୍କୁ ଜଣାଇଦେବ ଏବଂ ବ୍ଲାକମେଲ କରିଚାଲିଲା। ବ୍ଲାକମେଲ ଆଡ଼ରେ ସେ ତାଙ୍କ ଅଫିସରେ ବାରମ୍ବାର ହାରାସ କରୁଥିଲା। ଅଫିସ ଲବିରେ, ପ୍ୟାଣ୍ଟ୍ରିରେ ସୁଯୋଗ ମିଳିଲେ ଜବରଦସ୍ତି ନିକଟକୁ ଆସିବା ଛୁଇଁବାକୁ ଚେଷ୍ଟା କରୁଥିଲା। ଏହିସବୁ ଘଟଣାରେ ଝିଅଟି ଭୟ ଓ ଲଜ୍ଜାରେ ଜୀବନଯାପନ କରୁଥିଲା ଏବଂ ଏହିଠାରୁ ଆରମ୍ଭ ହେଉଛି ନିଦା ଖାନଙ୍କ ଭୂମିକା। ସେ ଧୀରେ ଧୀରେ ଝିଅଟିଙ୍କ ମନକୁ ପ୍ରଭାବ କରିବା ଆରମ୍ଭ କରିଲେ। ବାରମ୍ବାର କହୁଥିଲେ, ତୁମେ ଯଦି ଇସଲାମ ଗ୍ରହଣ କରିବ ତାହେଲେ ତୁମେ ସୁରକ୍ଷିତ ରହିବ। ଏକ ପଟେ ଧର୍ମ ନେଇ ଚାପ, ଦ୍ୱିତୀୟ ପଟେ ଇମୋସନାଲ ମ୍ୟାନିପୁଲେସନ, ତୃତୀୟ ପଟେ ଶାରୀରିକ ଶୋଷଣ, ସବୁକିଛି ଏକ ସାଥିରେ ଚାଲୁଥିଲା। ଏହି ମେଣ୍ଟାଲ ପ୍ରେସର ଓ ବ୍ରେନ୍ ୱାଶର ପ୍ରଭାବ ଏତେ ଗଭୀର ହେଲା ଯେ ଝିଅଟି ଧୀରେ ଧୀରେ ନିଜର ପୁରୁଣା ଆସ୍ଥା ହରାଇବାକୁ ଲାଗିଲା। ସେ ନୂଆ ଧର୍ମର ରୀତିନୀତି ଅନୁସରଣ କରିବାକୁ ଲାଗିଲା। ରମଜାନରେ ରୋଜା ମଧ୍ୟ ରଖିବାକୁ ଲାଗିଲା। କିନ୍ତୁ ଫେବୃଆରୀ 2026ରେ ଏକ ସତ୍ୟ ସାମ୍ନାକୁ ଆସିଲା ଯାହା ସବୁକିଛି ବଦଳାଇ ଦେଲା। ମେହରିନ ନାମର ଜଣେ ମହିଳା ଝିଅଟିଙ୍କୁ ସମ୍ପର୍କ କରିଲେ ଏବଂ କହିଲେ, ମୁଁ ଦାନିଶଙ୍କ ଘରଣୀ, ତାଙ୍କ ସ୍ତ୍ରୀ, ଆମର 2ଟି ସନ୍ତାନ ମଧ୍ୟ ଅଛନ୍ତି।
ଏହା ଶୁଣି ଝିଅଟିଙ୍କ ପାଦ ତଳରୁ ମାଟି ଖସିଗଲା। ଏହା ଶୁଣି ଝିଅଟିଙ୍କ ସହନଶୀଳତାର ସୀମା ଟପିଗଲା। ସେ ହିମ୍ମତ କରି ପୋଲିସରେ ଏଫଆଇଆର ଦାଖଲ କଲେ। ଏଫଆଇଆର ଅନୁସାରେ କଥାବାର୍ତ୍ତା ମଧ୍ୟରେ ଦାନିଶ, ତୌସିଫ ଓ ନିଦା ଧୀରେ ଧୀରେ ଝିଅଟିଙ୍କ ଧର୍ମ ଓ ଆସ୍ଥାକୁ ଟାର୍ଗେଟ କରିବାକୁ ଆରମ୍ଭ କଲେ। ତାଙ୍କ ଦେବାଦେବୀଙ୍କ ବିଷୟରେ ଅପମାନଜନକ କଥା କୁହାଯାଉଥିଲା। ଏମିତି ଶବ୍ଦ ଯାହା ସିଧାସଳଖ ତାଙ୍କର ଭାବନାକୁ ଆଘାତ କରୁଥିଲା। ଏହା କେବଳ ଶବ୍ଦ ନୁହେଁ, ଏହା ଥିଲା ତାଙ୍କର ଆଇଡେଣ୍ଟିଟି ଉପରେ ଆକ୍ରମଣ। ଧୀରେ ଧୀରେ ଝିଅଟି ମନୋବଳରେ ଭାଙ୍ଗିବା ଆରମ୍ଭ କଲା। ଏଫଆଇଆରରୁ ସ୍ପଷ୍ଟ ହେଉଛି ଯେ ପୀଡ଼ିତାଙ୍କ ଉପରେ ବହୁତ ଦିଗରୁ ଆକ୍ରମଣ ହୋଇଥିଲା। ଅଫିସ ଭିତରେ ପିଛା କରିବା, ଅନୁଚିତ ସ୍ପର୍ଶ ଭଳି ଶାରୀରିକ ନିର୍ଯାତନା ଏବଂ ଅନ୍ୟପଟେ ଧାର୍ମିକ ପରିଚୟକୁ ଅପମାନ କରିବାର ଚେଷ୍ଟା। ଏବେ ଦ୍ୱିତୀୟ ପ୍ରସଙ୍ଗ, ପୋଲିସ ତଦନ୍ତ। ଏକ ଲୋକାଲ ପଲିଟିକାଲ ୱାର୍କର ସିଧା ପୋଲିସଙ୍କ ପାଖକୁ ପହଞ୍ଚି ଏକ ଅଭିଯୋଗ କଲେ। TCS ନାସିକର ବିପିଓ ୟୁନିଟ୍ରେ କାମ କରୁଥିବା ଜଣେ ଯୁବତୀଙ୍କୁ ବ୍ରେନ୍ ୱାଶ୍ କରି ଜବରଦସ୍ତି ଧର୍ମ ପରିବର୍ତ୍ତନ କରାଯାଉଛି ଏବଂ ସେ ଏବେ ନୂଆ ଧର୍ମର ରୀତିନୀତି ଅନୁସରଣ କରୁଛନ୍ତି ବୋଲି କହିଲେ। ମାମଲାଟି ସେନ୍ସିଟିଭ୍ ଥିଲା, ସେହିପାଇଁ ପୋଲିସ ତୁରନ୍ତ ଆକ୍ଟିଭ୍ ହେଲା। ନାସିକ ପୋଲିସ ଗୁପ୍ତ ଅପରେସନ୍ ଆରମ୍ଭ କରିଥିଲେ। 7 ଜଣ ମହିଳା ଅଣ୍ଡରକଭର ଅଫିସରଙ୍କୁ ବିପିଓ ଭିତରକୁ ପଠାଯାଇଥିଲା। ସେମାନେ ହାଉସକିପିଂ ଓ ସାଧାରଣ କର୍ମଚାରୀ ଭାବେ ରହି ସବୁକିଛି ନିରୀକ୍ଷଣ କରିଥିଲେ। ପୁଲିସ ଏକ କଭର୍ଟ ଅପରେସନ୍ ପ୍ଲାନ୍ କଲେ। କିଛି ସିଲେକ୍ଟେଡ କନେଷ୍ଟବଳ ମାନଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଗଲା। ସେମାନଙ୍କୁ ସମସ୍ତ ସିଚୁଏସନ୍ ବୁଝାଇ ଦିଆଗଲା, କିପରି ସନ୍ଦେହ ଜନ୍ମ ନ ଦେଇ ଗ୍ରାଉଣ୍ଡ ରିଆଲିଟି ଅବଜର୍ଭ କରିବେ। ତାପରେ ଆରମ୍ଭ ହେଲା ଇନଫିଲ୍ଟ୍ରେସନ୍। ଅଣ୍ଡରକଭର କନେଷ୍ଟବଳ ମାନଙ୍କର କାମ ଥିଲା TCSର ବିପିଓ ୟୁନିଟ୍ରେ କମ୍ପାନୀ ଭିତରେ ହେଉଥିବା ପ୍ରତ୍ୟେକ ଆକ୍ଟିଭିଟିକୁ ଶାନ୍ତ ଭାବରେ ନଜର ରଖିବା। ଏହି ଅପରେସନରେ 7 ଜଣ ମହିଳା ପୁଲିସ କର୍ମୀଙ୍କୁ ଡିପ୍ଲୟ କରାଯାଇଥିଲା। ସେମାନେ ଚୁପଚାପ ଦେଖୁଥିଲେ, ବୁଝୁଥିଲେ ଏବଂ ଅପେକ୍ଷା କରୁଥିଲେ ସତ୍ୟ କେବେ ଓ କିପରି ସାମ୍ନାକୁ ଆସିବ। ଧୀରେ ଧୀରେ ସେମାନେ ଛୋଟ ଛୋଟ ତଥ୍ୟ ସଂଗ୍ରହ କରିବାକୁ ଆରମ୍ଭ କଲେ। କୌଣସି ସନ୍ଦେହ ହୋଇନଥିଲା। ଏହି ଅପରେସନ୍ ମାଧ୍ୟମରେ ପୀଡ଼ିତାମାନଙ୍କର ବିଶ୍ୱାସ ଜିତାଯାଇଥିଲା ଏବଂ ସତ୍ୟ ବାହାରିଲା। ପରିଣାମରେ ମୋଟ 9ଟି ଏଫଆଇଆର ରୁଜୁ ହୋଇଥିଲା, ଯେଉଁଥିରେ 7 ଜଣ ପୁରୁଷ ଓ 2 ଜଣ ମହିଳା ଅଭିଯୁକ୍ତ ଥିଲେ। ନାସିକରେ ମୋଟ 9ଟି ଏଫଆଇଆର ରେଜିଷ୍ଟର ହେଲା, ଯେଉଁଥିରେ ଅଭିଯୋଗ ଥିଲା ଧର୍ମ ପରିବର୍ତ୍ତନ ପାଇଁ ଚେଷ୍ଟା, ସେକ୍ସୁଆଲ ହାରାସମେଣ୍ଟ ଏବଂ କାର୍ଯ୍ୟସ୍ଥଳରେ ଧର୍ମ ଆଧାରିତ ହାରାସମେଣ୍ଟ। ପ୍ରତ୍ୟେକ ଏଫଆଇଆର ଏକ ନୂଆ ପ୍ୟାଟର୍ନ ଦେଖାଉଥିଲା। ଏହା ଏକମାତ୍ର ଘଟଣା ନୁହେଁ, ବରଂ ଏକ ଚାଲୁଥିବା ସିଷ୍ଟମ ଭଳି ଲାଗୁଥିଲା ଏବଂ ଏଠାରୁ କାହାଣୀ ଆଉ ଅଧିକ ଭୟଙ୍କର ହେବାକୁ ଲାଗିଲା। ତଦନ୍ତ ଆଗକୁ ବଢ଼ିବା ସହିତ ଏହି କେସ୍ରେ ଏକ ନୂଆ ଦିଗ ସାମ୍ନାକୁ ଆସିଲା। ତୃତୀୟ ପ୍ରସଙ୍ଗ, ମାନସିକ ଓ ଶାରୀରିକ ନିର୍ଯାତନା। ଏହା ଅତ୍ୟନ୍ତ ଚିନ୍ତାଜନକ। 36 ବର୍ଷର ଟିମ୍ ଲିଡର ଠାରୁ ଆରମ୍ଭ କରି 23 ବର୍ଷର ଟ୍ରେନି ପର୍ଯ୍ୟନ୍ତ ସମସ୍ତଙ୍କୁ ଟାର୍ଗେଟ କରାଯାଇଥିଲା। ଶରୀରକୁ ନେଇ ଅସଭ୍ୟ ମନ୍ତବ୍ୟ, ଧାର୍ମିକ ଅପମାନ ଏସବୁ ସ୍ପଷ୍ଟ ଭାବେ ଏଫଆଇଆରରେ ଲେଖା ଅଛି। ଏହା କେବଳ ମହିଳାଙ୍କ ସହିତ ନୁହେଁ, ଜଣେ ପୁରୁଷ କର୍ମଚାରୀ ମଧ୍ୟ ଏହାର ଶିକାର ହୋଇଥିଲେ। ସେ କହିଲେ 2022ରେ TCSରେ ସେ ଯୋଗ ଦେବା ପରେ କିଛି ସମୟ ମଧ୍ୟରେ ତାଙ୍କୁ ଟାର୍ଗେଟ କରାଯିବା ଆରମ୍ଭ କରାଗଲା। ତାଙ୍କୁ ସମସ୍ତଙ୍କଠୁ ଅଲଗା କରାଯାଉଥିଲା, ଅଧିକ କାମ ଦିଆଯାଉଥିଲା ଏବଂ ମେଣ୍ଟାଲ ଓ ଫିଜିକାଲ ଭାବରେ ଠକାଇ ଦିଆଯାଉଥିଲା। କିନ୍ତୁ ଏହା କେବଳ କାମର ପ୍ରେସର ନୁହେଁ, ତାଙ୍କୁ ବାରମ୍ବାର କୁହାଯାଉଥିଲା ନମାଜ ପଢ଼, କଲମା ପଢ଼, ଧର୍ମ ପରିବର୍ତ୍ତନ କର। ଏକ ଧାର୍ମିକ ମଣିଷ ହେବା ସତ୍ତ୍ୱେ ତାଙ୍କ ଆସ୍ଥାକୁ ଖୋଲାମେଲା ଭାବରେ ଟାର୍ଗେଟ କରାଯାଉଥିଲା। ତାଙ୍କ ପରିବାରକୁ ମଧ୍ୟ ଛଡ଼ାଯାଇନଥିଲା। ସନ୍ତାନ ନଥିବାରୁ ତାଙ୍କୁ ମଜାକ ଉଡ଼ାଯାଇଥିଲା। ତାଙ୍କ ସ୍ତ୍ରୀଙ୍କ ବିଷୟରେ ଅପମାନଜନକ କଥା କୁହାଯାଇଥିଲା ଏବଂ ଯେତେବେଳେ ସେ ବିରୋଧ କଲେ ଉଲ୍ଟା ତାଙ୍କ ବିରୁଦ୍ଧରେ ଭୁଲ ଅଭିଯୋଗ ଦାଖଲ କରାଗଲା। ଚତୁର୍ଥ ପ୍ରସଙ୍ଗ, ଇଣ୍ଟରନାଲ କମିଟିର ବିଫଳତା। ପୀଡ଼ିତାମାନେ ଚୁପ୍ ରହିନଥିଲେ। ସେମାନେ ଅନେକ ଇମେଲ କରିଥିଲେ, କିନ୍ତୁ ସବୁକୁ ଅଣଦେଖା କରାଗଲା। ଏକ ସଦସ୍ୟଙ୍କ ଉତ୍ତର ଥିଲା, କର୍ପୋରେଟ ଜଗତରେ ଏହା ସାଧାରଣ କଥା। ଏହା ପୀଡ଼ିତାଙ୍କୁ ଚୁପ୍ କରାଇବା ପାଇଁ ବ୍ୟବହୃତ ହେଉଥିଲା ଏବଂ ଏହି ପ୍ୟାଟର୍ନର ମଧ୍ୟବର୍ତ୍ତୀ ଥିଲେ ନିଦା ଖାନ୍, 30 ବର୍ଷିଆ କମ୍ପାନୀର ପ୍ରୋସେସ ଆସୋସିଏଟ୍ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ମେମ୍ବର, ଯାହାର କାମ ଥିଲା ଏମ୍ପ୍ଲୟୀଙ୍କ ସେଫ୍ଟି ନିଶ୍ଚିତ କରିବା, କମ୍ପ୍ଲେଣ୍ଟ ଶୁଣିବା। କିନ୍ତୁ ତଦନ୍ତରେ ଯାହା ସାମ୍ନାକୁ ଆସିଲା ସେଟା ସବୁଠାରୁ ଆଶ୍ଚର୍ଯ୍ୟଜନକ। ଭିକ୍ଟିମ୍ ମାନେ 78ଟି ଇମେଲ କମ୍ପ୍ଲେନ୍ କରିଥିଲେ,
किंतु कौनसी एक्शन निया जाय नथिला। उल्टा जो माने आगुक आस्थिले सेमानंको चुप रहिबाकु कुहा जायथिला। कॉर्पोरेट लाइफ रे यह साधारण। शेष रे पंचम प्रसंग यही संगठित शोषण प्रक्रिया। प्रथमे व्हाट्सएप ग्रुप रे मेसेज पर टार्गेट चयन, विश्वास सृष्टि, मानसिक भाव एका करदेवा और शेष रे ब्लैकमेल। यह एक संगठित नेटवर्क थिला जहाँ 2021 रु चलुथिला। भरोसा धीरे धीरे निकटता, मैनिपुलेशन और एक्सप्लॉयटेशन। धर्म को नहीं प्रेशर, रिलेशनशिप रो नाम रे फिजिकल रिलेशन, फोटो और वीडियो रिकॉर्ड करिबा एवं परे ब्लैकमेल, कन्वर्जन पाइन प्रेशर, अन्य मानंकु मध्य एही जाल रे आनिबाकु चाप। एक चक्र जहाँ चलीथिला। तदंतरे आउ भी तथ्य सामना को आसिला। किछि झियो मानंकु प्रमोशन रो लोभ दे सेक्सुअल फेवर निया जाउथिला। किछि झियों को अलग स्थान को नहीं रिलेशन रखा जाउथिला। सबु किछि एक प्लान अनुसार। इबे पुलिस रो ध्यान आउ एक बड़ दिग को गला। यह पछरे कौनसी फंडिंग अछि कि, कौनसी एक्सट्रीमिस्ट लिंक अछि कि, यह को देखि स्टेट इंटेलिजेंस, एटीएस केवल एनआईए पर्यंत अलर्ट करा गला। एवं जेतेबेले केस खुलासा हैला, मुख्य अभियुक्त गायब, कहीं गिरफ, कहीं जुडिशियल कस्टडी रे तदंत चलीछि। एपर्यंत सिचुएशन एते गुरुतर हैला जे टीसीएस नासिक बीपीओ यूनिट रो ऑपरेशन बंद करा जायथिला। एम्प्लॉय मानंकु वर्क फ्रॉम होम दिया जायथिला। एही समस्त घटना परे मुख्य प्रश्न हेउछि, जेतेबेले सुरक्षा देबाकु थिबा संस्था निजे शोषणर माध्यम होई जाए, सेतेबेले आमे किपरि सचेतन रहिबो। ଏହା ଆମକୁ ସତର୍କ ରହିବା ଓ ନିଜ ସୀମାକୁ ସୁରକ୍ଷିତ ରଖିବାର ସନ୍ଦେଶ ଦେଇଥାଏ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମୁଁ ଆସିବି ଆଉ ଏକ କାହାଣୀ ନେଇ। ରହୁଛି। ଜୟ ଜଗନ୍ନାଥ।